ହ୍ୟାଲୋ ଫ୍ରେଣ୍ଡ, ଆସନ୍ତୁ ଆଉ ଥରେ ସରିତା ରଥଙ୍କ କବିତା ଶୁଣିବା। ପହଁରା ଜାଣିନଥିବା ଝିଅ କବିତା ସଂକଳନରୁ ଆଉ ଗୋଟେ କବିତା ପଢ଼ି ଶୁଣିବି ଆପଣମାନଙ୍କୁ, ଛୋଟ ଗୋଟେ ଆକାଶ। ଆଉ ଏଇଥିପାଇଁ ଏଇଟା ଶୁଣେଇବା ପାଇଁ ମୁଁ ଚାହୁଁଛି କି ତାଙ୍କର ଏ କବିତାଟା ମୁଁ ଥରେ ତାଙ୍କର ଟାଇମ୍ ଲାଇନ୍ରେ ପୋଷ୍ଟିଂ ହେଇଥିବାର ଦେଖିଥିଲି, ଆଉ ତା ଦେହରେ ମୋତେ ଗୋଟେ ଲାଇନ୍ ବହୁତ ଭଲ ଲାଗିଥିଲା। ଆଶା କରୁଥିଲି ବହି ଭିତରେ ଥାଉ, ମୁଁ ତାକୁ ଆବୃତ୍ତି କରି ଆପଣମାନଙ୍କୁ ଶୁଣିବି। ଫିଲହାଲ ପାଇଯାଇଛି ଆଜି। ସାବିତ୍ରୀ ସ୍ପେଶାଲ ଗୋଟେ କବିତା ଶୁଣିବା ସାବିତ୍ରୀଙ୍କର, ସବୁ ସାବିତ୍ରୀମାନଙ୍କୁ। କବିତାର ଶୀର୍ଷକ ହେଲା ଛୋଟ ଗୋଟେ ଆକାଶ। ସବୁବେଳେ ଚାଲୁଥାଏ ବାଟ, ସବୁବେଳେ ଚାଲୁଥାଏ ବାଟ, ମୁଣ୍ଡରେ ଧରି ଛୋଟ ଗୋଟେ ଆକାଶ। ଟିକେ ଡିଷ୍ଟର୍ବ ଏଇଠି କରୁଛି। ଏଇ ଯେଉଁ ଲାଇନ୍ଟା ପ୍ରଥମ ଧାଡ଼ିରେ ଯେଉଁ ଅଛି, ଛୋଟ ଗୋଟେ ଆକାଶ, ମୁଣ୍ଡରେ ଧରି ଛୋଟ ଗୋଟେ ଆକାଶ, ଏଇଠି ଆକ୍ଚୁଆଲି ମୁଁ ଝୁଣ୍ଟି ହେଇ ପଡ଼ିଥିଲି ଆଉ ଆପଣମାନଙ୍କୁ ପକାଇବା ପାଇଁ ବି ଚାହୁଁଛି। ଆଉ ଏଥର ଆରମ୍ଭ କରୁଛି। ସବୁବେଳେ ଚାଲୁଥାଏ ବାଟ, ମୁଣ୍ଡରେ ଧରି ଛୋଟ ଗୋଟେ ଆକାଶ। ପାଦ ପାଦରେ ବଦଳିଥାଏ ଦେହକୁ ଛୁଉଁଥିବା ପବନ ଓ ପବନର ବାସ୍ନା। ବଦଳିଥାଏ, ବଦଳୁଥାଏ ବି ଆକାଶର ରଙ୍ଗ। ବିବଶତା ନିଜର ଯେ ନିଜେ ବଦଳାଇ ପାରେ ନା ଭିତରର କେତୋଟି ହାଡ଼ ଆଉ କିଛି ମାଂସ। ବଦଳେ ନା ସେଥିପାଇଁ ଚର୍ମର ଜଞ୍ଜାଳ। ଧମନୀରେ ରକ୍ତ ବହୁଥାଏ ନଈ ପରି, ଧମନୀରେ ରକ୍ତ ବହୁଥାଏ ନଈ ପରି, ନୂଆ ଝର ନେଇ ନିଶ୍ୱାସ ବହେ ପ୍ରାଣରେ, ନୂଆ ଝର ନେଇ ନିଶ୍ୱାସ ବହେ ପ୍ରାଣରେ, ନୂଆ ସୁଅ ହୋଇ। କେତେ ଯେ ବଦଳେ ହୃଦୟରେ ସ୍ପନ୍ଦନ ଥର ଥର, ହେଲେ ବଦଳେନି ମୂଳଧାରା ଅବା ସହସ୍ରାର। ସେଥିପାଇଁ ଏଇ ଦେହ ଏକ ଘର, ସେଥିପାଇଁ ତ ଏଇ ଦେହ ଏକ ଘର, କାର ବିକାରର, କାମ ନିଷ୍କାମର, ଗୁଣ ଆଉ ନିର୍ଗୁଣର। ମନଟିର ଭରେ ତୃପ୍ତି ଅନିର୍ଦ୍ଦିଷ୍ଟ ଉଚ୍ଚ ଉଡ଼ାଣରେ, ଦେହଟିର ଆମୋଦନ ପ୍ରେମର ପ୍ରଥମ ଓ ଶେଷ ସଂସ୍କାରରେ। ଧନ୍ୟବାଦ। ଗୋଟେ କଥା ଖାଲି ମୁଁ କହିବାକୁ ଚାହିଁବି କି ସରିତା ରଥ ଯିଏ ଆମର କବି, ସେ ତାଙ୍କର ସବୁ କବିତାରେ କବିତାର ରୂପ ଖାଲି ନୁହେଁ, ବହୁତ କିଛି ମୋତେ ଲାଗେ ମେସେଜ ଦିଅନ୍ତି ସମାଜ ପାଇଁ। ଆଉ ନାରୀର ଦୁଃଖ ଯନ୍ତ୍ରଣା ବହୁତ ଆ ଭିତରେ ହିଁ ଅଛି। ପ୍ରତି କବିତାରେ ହିଁ କେଉଁଠି ନା କେଉଁଠି ଆପଣ ପାଇବେ ଗୋଟେ ବେଦନା ଭରା ନାରୀର ସ୍ୱର। ତ ରିକ୍ୱେଷ୍ଟ କରିବି, ସାବିତ୍ରୀ ବ୍ରତ ସ୍ପେଶାଲି ସମସ୍ତେ ଏଇ ବହିଟିକୁ କଲେକ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ। ପହଁରା ଜାଣିନଥିବା ଝିଅ ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ ପଠେଇଦେବି। ଆଉ ଥରେ ପଢ଼ନ୍ତୁ। Thank you.